ନିଶ୍ଚିତ ଭାବରେ ଯାହା ଅଭିଜ୍ଞତାରେ ଗତ ସେସନରେ ସମସ୍ତ ବିଧାୟକମାନେ ଯାହା ସେଥିରୁ ଅନୁଭବ କରିଥିଲେ, ଯାହା ଶିକ୍ଷା ଲାଭ କରିଥିଲେ ପାର୍ଲାମେଣ୍ଟରୀ ପ୍ରୋସିଜିଅର ବାବଦରେ, ଆଜି ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଏକ ନୂଆ କଳେବର ହେଲା ଭଳିଆ ଯେ ପାର୍ଲାମେଣ୍ଟରୀ ପ୍ରୋସିଜିଅର ରୁଲ୍ସ ରେଗୁଲେସନ ସବୁ କଥା ବାବଦରେ ନିଶ୍ଚିତ ଭାବରେ ଅନେକ ଯେଉଁମାନଙ୍କର ବହୁତ ଗମ୍ଭୀର ଜ୍ଞାନ ଅଛି ସେଥିରେ ସେମାନଙ୍କଠୁ ଶୁଣିବା ଏବଂ ସେମାନଙ୍କଠୁ ଶିଖିବାର ଯେଉଁ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଭଲ ବ୍ୟବସ୍ଥା ଭିତରେ, ଅଭିନବ ବ୍ୟବସ୍ଥା ଭିତରେ କଥା ଚାଲିବ। ଦେଖନ୍ତୁ, ନିମନ୍ତ୍ରଣ ତ ସବୁ ଦିଗରୁ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡୁ, ମାନ୍ୟା ସ୍ପିକର ନିଜେ ବି କଥାବାର୍ତ୍ତା ହୋଇଥିଲେ ଏବଂ ଆମେମାନେ ବି ସମସ୍ତେ କଥାବାର୍ତ୍ତା ହୋଇଥିଲୁ। ତାପରେ ଯଦି ବୟକଟ କରିବେ ସେଟା ତାଙ୍କର ନିଜସ୍ୱ ନିଷ୍ପତ୍ତି, ତା ଉପରେ କିଛି ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।